ଭାରତ ମାତାର ସୁପୁତ୍ର ଅଗଣିତ ନାଗରିକମାନଙ୍କୁ ମୋର ବାର୍ତ୍ତା। ଏହି ଜାଗାଟି ହେଉଛି ଆମର ଅଂଶୁପା ହ୍ରଦ, ଯେଉଁଟା କଟକ ଜିଲ୍ଲାରେ ଅଛି। କଟକ ଜିଲ୍ଲାରୁ ମାତ୍ର 30 କିଲୋମିଟର ପାଖାପାଖି କି 40 କିଲୋମିଟର ଭିତରେ ହେବ ଅଂଶୁପା ହ୍ରଦ, ଯେଉଁଟାକି ଗୋଟେ ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳ ହ୍ରଦ ଭାବେ ପରିଚିତ। ଆଉ ସେଇ ହ୍ରଦ ଚାରିପଟେ ବହୁତ ସାରା ଗଛ ଅଛି, ଜଙ୍ଗଲ ଟାଇପ୍ର ଗଛ ଅଛି, ଯେଉଁଠିକି ଶୀତ ଦିନେ ବା ପିକନିକ୍ ସିଜନ୍ରେ ଲୋକମାନେ ଆସନ୍ତି ପିକନିକ୍ କରିବାକୁ। ତ ଏଇ ଜାଗାର ଅବସ୍ଥା କେମିତି ହେଇଯାଏ, ଏବେ ଟିକେ କମ୍ ଅଛି କାହିଁକିନା ଏବେ ସିଜିନ୍ ଆସିନି। ଏବେ ନର୍ମାଲ୍ ଯେଉଁମାନେ ନିଶା ସେବନ କରିବାକୁ ଆସନ୍ତି ବା ମାଦକ ଦ୍ରବ୍ୟ ସେବନ କରିବାକୁ ଆସନ୍ତି ସେମାନଙ୍କ ଲାଗି ଅବସ୍ଥା। ଯେତେବେଳେ ପିକନିକ୍ ହେଇଯିବ ଆହୁରି ଅସଭ୍ୟ ଅବସ୍ଥା ହେଇଯାଏ। ଇଭିନ୍ ଯେଉଁମାନେ ମଦ ପିଉନଥାନ୍ତି ସେମାନେ ବି ଏଥିରେ ଦାୟୀ ଅଛନ୍ତି। ଖାଲି ଭାରତ ମାତା କି ଜୟ କହିଦେଲେ ହେବନି, କି ବନ୍ଦେ ଉତ୍କଳ ଜନନୀ କହିଦେଲେ ହେବନି, କି ଜୟ ଶ୍ରୀରାମ କହିଦେଲେ ହେବନି। ଆମେ କେତେ ସଚେତନ ସେଟା ଏଇଠୁ ଜଣାପଡ଼ୁଛି। ଏମିତି ଅନେକ ଜାଗା ଅଛି, ଏଇ ଚାରିପାର୍ଶ୍ୱରେ ହିଁ ଅନେକ ଜାଗା ଅଛି। ମୁଁ ସବୁଆଡ଼େ ବୁଲିକି ଆପଣଙ୍କୁ ଦେଖେଇ ପାରିବିନି, ମୋ ପାଖରେ ଏଇ 2-3ଟା ଜାଗା ଏମିତି ଅଛି। ଏପଟେ ବି ଦେଖନ୍ତୁ। ଆମେ ସମସ୍ତେ ଚାହୁଁଛୁ ଆମ ସମାଜଟା ଭଲ ସମାଜ ହେଉ, ପରିବେଶ ଭଲ ରହୁ, ଆମ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଭଲ ଜାଗାରେ ଚାକିରି କରନ୍ତୁ, କି ଭଲ ବିଜନେସ୍ କରନ୍ତୁ। କିନ୍ତୁ କରିକି ସବୁ କେଉଁଠି ରହିବେ? କରିକି କ'ଣ ପିଇବେ, କ'ଣ ନେବେ ଶ୍ୱାସରେ, ନିଶ୍ୱାସ ପ୍ରଶ୍ୱାସରେ, ଯଦି ତାଙ୍କ ପାଇଁ ଆମେ ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ଜଳ, ସ୍ୱଚ୍ଛ ବାୟୁ ନ ଛାଡ଼ିଥିବା? ଆପଣ ତ ୟାର ସ୍ୱଚ୍ଛ ଜଳ ସହିତ ସ୍ୱଚ୍ଛ ବାୟୁ ସହିତ ସମ୍ପର୍କ କ'ଣ ଆପଣ ତ ବୁଝିପାରନ୍ତି, କିନ୍ତୁ ଆପଣ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ପଚାରନ୍ତୁ। ଆଉ ଯଦି ଆପଣ ପାଠ ପଢ଼େ ତାହେଲେ ତ ନିହାତି ବୁଝିପାରୁଥିବେ, ବୁଝି ତ ପାରନ୍ତି, କିନ୍ତୁ ଆପଣ ସଚେତନ ନୁହନ୍ତି। କ'ଣ ଯେ କହିବି ଆପଣମାନଙ୍କୁ।